ଜୀବନର ଦୋଛକି ରାସ୍ତାରେ ଆଖି ଆଗରେ ଅଶାନ୍ତ ସମୁଦ୍ର, ଉପରେ ଅନନ୍ତ ଆକାଶ, ଛାତି ତଳେ ଅନେକ କଳ୍ପନା, ସ୍ମୃତି ତ ଅନେକ, ଏବେ ବି ଅମାନିଆ ମନଟା ଲୁଚକାଳି ଖେଳେ ପ୍ରୀତିର ପାର୍ବଣରେ। ମୁରୁକି ହସଟିଏ ହସି ଫେରିଯାଏ ଅତୀତକୁ, ଆଉ ଦର୍ପଣ ଆଗରେ ଠିଆ ହୁଏ, ପଚାରେ ନିଜ ମନକୁ ନିଜେ, ପରଖିନିଏ ନିଜର ଚେହେରାକୁ, ପ୍ରତିଥର ପରି ପ୍ରତୀକ୍ଷିତ କ୍ଷଣ ସବୁ ଆସୁଛନ୍ତି ଆଉ ଚାଲିଯାଉଛନ୍ତି। ଚାରିପାଖେ ଢେଉମାନେ ଗୀତ ଗାଉଥିଲେ, ସ୍ୱପ୍ନମାନେ ଝୁଲୁଥିଲେ କାହିଁ କେଉଁ ଇଚ୍ଛାମୟଙ୍କ ଡାଳରେ। ଜୀବନର ମାନସଙ୍କ ସବୁ ଜଟିଳ ଗଣିତରେ ସମାହିତ, ସମାଧାନର ଆବଶ୍ୟକ ନିଶ୍ଚିତ, କିନ୍ତୁ ସମୟ ହାତରେ ନାହିଁ। ସମ୍ପର୍କ ସବୁ ନିର୍ଦ୍ଦିଷ୍ଟ ଶୂନ୍ୟ ଲଫାପାରେ, ସମୟ ଚୁପଚାପ କାନରେ କହୁଥିଲା, ମୁଁ ତ ଅଛି ଛାଇ ପରି, ବଞ୍ଚିବା ଭିତରେ ବି ଆଉ ପରେ ବି। ଜୀବନଟା ତୁମର, ତୁମ କଥା ଏବେ ତୁମେ ବୁଝିନିଅ।